ରାମ ଆଉ ଚିକିଙ୍କ କାହାଣୀ କ'ଣ ସତରେ ଶେଷ ହୋଇଗଲା, ନା 20 ବର୍ଷ ପରେ ଫେରିଛି ସେହି ପ୍ରେମ କାହାଣୀ? କିନ୍ତୁ ଏଥର ହିରୋଙ୍କ ଚରିତ୍ର ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ 'ତୋରି ପାଇଁ ତୋ ପାଇଁ' ଧାରାବାହିକକୁ ଦୀର୍ଘ ଦିନ ଧରି ଭଲ ପାଇବା ଦେଇ ଆସୁଛନ୍ତି, ଏବେ ସେହି ଧାରାବାହିକରେ ଆସିବାକୁ ଯାଉଛି ଏମିତି ଏକ ବଡ଼ ପରିବର୍ତ୍ତନ, ଯାହା ପୂରା କାହାଣୀକୁ ଓଲଟାଇ ଦେବ। ଏତେ ଦିନ ଧରି ଆପଣମାନେ ଦେଖି ଆସୁଥିଲେ ରାମ ଆଉ ଚିକିଙ୍କ କାହାଣୀ, କିନ୍ତୁ ଏବେ ରାମ ଆଉ ଚିକିଙ୍କ କାହାଣୀରେ ଲାଗିଛି ବ୍ରେକ୍। ଏକ ବଡ଼ ଦୁର୍ଘଟଣା ଚିକି ଆଉ ରାମଙ୍କର ମୃତ୍ୟୁ ପରେ ଲାଗିଥିଲା ଯେ ଏହି କାହାଣୀ ଏଠି ଶେଷ। ହେଲେ ଧାରାବାହିକରେ ଏବେ ଆସିଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ମୃତ୍ୟୁ ପରେ ଶେଷ ନୁହଁ, ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ଦୀର୍ଘ 20 ବର୍ଷ ପରେ ଏବେ କାହାଣୀରେ ପହଞ୍ଚିଛି ନୂଆ ପିଢ଼ି ପାଖରେ। ଅର୍ଥାତ୍ ପୁରୁଣା ଚିକିମାନଙ୍କ କାହାଣୀ ଶେଷ ହେବା ପରେ ଏବେ ନୂଆ ପିଢ଼ି ଏଣ୍ଟ୍ରି ସହିତ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ପ୍ରେମ କାହାଣୀ। ଆଉ ଏହି କାହାଣୀରେ ଆପଣମାନେ ଚିକିଙ୍କୁ ଦେଖିବାକୁ ପାଇବେ ଅଭିଜିତଙ୍କ ସହିତ। ହଁ, ଆପଣ ଠିକ୍ ଶୁଣିଲେ, ଅଭିଜିତ ଚିକିଙ୍କ ନୂଆ ଯୋଡ଼ି। କିନ୍ତୁ ଏହି ନୂଆ ଯୋଡ଼ି କାହାଣୀ ଆହୁରି ରୋଚକ, କାରଣ ଏଠି ନାୟିକା ହେବେ ଅତ୍ୟନ୍ତ ସରଳ, ଶାନ୍ତ ଆଉ ନିରୀହ। କିନ୍ତୁ ନାୟକ ପୂରା ଓଲଟା। ଅଭିଜିତ ଚରିତ୍ର ହେବେ ରାଗୀ, କଠୋର ଏବଂ ପ୍ରାୟ ଭିଲିଆନ୍ ଭଳି। ଅର୍ଥାତ୍ ଜଣେ ପଟେ ସରଳ ଆଉ ନିରୀହ ନାୟିକା, ଅନ୍ୟପଟେ ରାଗୀ ଆଉ କଠୋର ନାୟକ। ଦୁଇଜଣ ଚରିତ୍ର ଏକଦମ ବିପରୀତ। ତେବେ ପ୍ରଶ୍ନ ହେଉଛି, ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରେମ କେମିତି ହେବ? ତା'ଠାରୁ ବଡ଼ ପ୍ରଶ୍ନ, ଅଭିଜିତ ହୃଦୟକୁ ଏହି ନିରୀହ ଝିଅ କେମିତି ଜିତିବେ? ଏହି ପ୍ରେମ କାହାଣୀ ଆରମ୍ଭ ମଧ୍ୟ ହେବ ଖୁବ୍ ସୁନ୍ଦର ଭାବରେ। ଦୁଇ ଜଣଙ୍କ ପ୍ରଥମ ଭେଟ ହେବ ସମୁଦ୍ର କୂଳରେ। ପ୍ରଥମ ଭେଟରୁ ଆରମ୍ଭ ହେବ ଝଗଡ଼ା, ଭୁଲ୍ ବୁଝାମଣା ଆଉ ଅଜଣା ଏକ ସମ୍ପର୍କ। କିନ୍ତୁ ଏହି ଝଗଡ଼ା ଭିତରୁ କେବେ ପ୍ରେମ ଜନ୍ମ ନେବ, ତାହା ହିଁ ହେବ ଦେଖିବାର ବଡ଼ କଥା। ଆଉ ଏଥର କାହାଣୀରେ କେବଳ ନୂଆ ଯୋଡ଼ିରେ ଅଟକି ରହିବ ନାହିଁ। ନୂଆ ଚରିତ୍ର, ନୂଆ ସମ୍ପର୍କ, ନୂଆ ଟ୍ୱିଷ୍ଟ ଆଉ ନୂଆ ରହସ୍ୟ ସହିତ ଧାରାବାହିକ ନେବ ଏକ ନୂଆ ମୋଡ଼। ତେବେ ସୋମବାର ଠାରୁ ସନ୍ଧ୍ୟା 8ଟାରେ ଦେଖିବେ 'ତୋରି ପାଇଁ ତୋ ପାଇଁ'ର ଏହି ନୂଆ ଅଧ୍ୟାୟ। ଆଉ ଆପଣଙ୍କୁ ଅଭିଜିତ ଚିକିଙ୍କ ଏହି ନୂଆ ଯୋଡ଼ି କେମିତି ଲାଗୁଛି? ରାମ ଚିକି ନା ଅଭିଜିତ ଚିକି? କେଉଁ ଯୋଡ଼ି ଆପଣଙ୍କୁ ପସନ୍ଦ? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ।